ଭୁଲିଯିବ ଯଦି ଭୁଲିଯାଅ ପ୍ରିୟା ଲିଭିଯାଉ ଆମ ସ୍ମୃତି। ଭୁଲିଯିବ ଯଦି ଭୁଲିଯାଅ ପ୍ରିୟା ଲିଭିଯାଉ ଆମ ସ୍ମୃତି। ଭୁଲି ନ ପାରିଲେ ଝୁରି ହେବ ପ୍ରିୟା ଦେହରେ ଭରିବ ତାତି। ନିଜର ବୋଲି ତ ତୁମକୁ ଭାବିଛି ହୃଦୟ ମୋହର ସାକ୍ଷୀ। ହଜାରେ ସପନ ହଜେଇ ଦେଇଛି ତୁମ ପାଇଁ ନିରିମାଖି। ଆଖିରେ ତୁମର ଅସରା ଶ୍ରାବଣ ଓଠ ମୋର ଚୁମି ଯାଏ। ଦେହରେ ତୁମର ବିରହ ଫଗୁଣ ଲୁଚକାଳି ଖେଳୁଥାଏ। ଧନ ଦୌଲତ ମାଗି ନାହଁ କେବେ ମାଗିଛ ଜୋଛନା ରାତି। ଭାବି ନାହଁ କେବେ କହି ନାହଁ କିଛି ଦେଲି ବୋଲି ଅମା ରାତି। ଧନ ଦୌଲତ ମାଗି ନାହଁ କେବେ ମାଗିଛ ଜୋଛନା ରାତି। ଭାବି ନାହଁ କେବେ କହି ନାହଁ କିଛି ଦେଲି ବୋଲି ଅମା ରାତି। ତମେ ମୋତେ କେତେ ଭରସା କରିଛ ଭଲ ପାଉଅଛି ବୋଲି। ରଙ୍ଗ ତୁଳି ଧରି ତୁମକୁ ଆଙ୍କିଛି ନୀତି ଦେଖିବି ବୋଲି। ପ୍ରେମିକ ମୁଁ ଏକ ଦୂର ଦିଗନ୍ତର ପାହାନ୍ତି ରାତିର ତାରା। ପ୍ରିୟା ମୋର ତୁମେ ଅତି ଅପାସରା ତୁମ ବିନା ଦିଗ ହରା ତୁମ ବିନା ଦିଗ ହରା।